ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଆ ଫିଟନେସ୍। ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ଭୋକ ନହେବା ସମସ୍ୟାକୁ କିପରି ମୁକ୍ତି ପାଇପାରିବେ, ବା ଯଦି ଆପଣଙ୍କୁ ଭୋକ ନ ହେଉଛି, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉନି ଏବଂ ପେଟ ଜନିତ କୌଣସି ସମସ୍ୟା ରହୁଛି, ତେବେ ସବୁ ସମସ୍ୟାର ସମାଧାନ ନେଇ ଆସିଛୁ ଆମେ ଏହି ଭିଡ଼ିଓରେ। ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ମିଳିଯିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଆଉ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ ବହୁତ ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହିଥାଏ, ଆମକୁ ଠିକ୍ସେ ଭୋକ ହେଉନି, ଖାଦ୍ୟ ଠିକ୍ସେ ହଜମ ହେଉନି ଏବଂ ପେଟ ଜନିତ ସମସ୍ୟା ବହୁତ ମାତ୍ରାରେ ଦେଖାଦେଉଛି। ତେବେ ସବୁ ସମସ୍ୟାର ସମାଧାନ ଆଜିର ଏହି ଭିଡ଼ିଓରେ ରହିଛି। ତେବେ ଏଠାରେ ନେଇଛି ମୁଁ କିଛି ଜୁଆଣୀ, ଆପଣ ଦେଖିପାରୁଥିବେ ଜୁଆଣୀ। ତେବେ ଦେଖନ୍ତୁ, ଏଠାରେ ମୁଁ ଟିକେ ଜୁମ୍ କରି ନେଉଛି ଜୁଆଣୀକୁ। ତେବେ ଜୁଆଣୀ ମୁଖ୍ୟତଃ ପେଟ ଗ୍ୟାସ୍ ହେଇଥିଲେ ଲୋକମାନେ ପିଇଥାନ୍ତି ଜୁଆଣୀର ପାଣି। ତେବେ ଜୁଆଣୀ ଆପଣଙ୍କ ଭୋକ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ, ବା ଭୋକ ଯଦି ନ ହେଉଛି ତେବେ ଜୁଆଣୀ ଖାଇବା ବା ଜୁଆଣୀ ପାଣି ପିଇବା ଦ୍ୱାରା ଆପଣଙ୍କର ଭୋକ ବହୁତ ମାତ୍ରାରେ ବଢ଼ିଥାଏ। ଏବଂ ଦେଖନ୍ତୁ, ମୁଁ ଏଠାରେ ଜୁଆଣୀକୁ ଏମିତି ହିଁ ଖାଇବାର ନାହିଁ, ରାତିରେ ଆପଣ ପ୍ରତିଦିନ ରାତିରେ ଜୁଆଣୀକୁ ଏହିପରି ଭାବରେ ଜୁଆଣୀ ଗୋଟେ ଚାମଚ ଜୁଆଣୀକୁ ନିଅନ୍ତୁ, ତାହାକୁ ପାଣିରେ ଆପଣ ବତୁରେଇକି ବା ଭିଗେଇକି ରଖନ୍ତୁ। ତାପରେ ସକାଳୁ ସକାଳୁ ଆପଣ ସକାଳୁ ଉଠିବା ପରେ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍କୁ ଅନ୍ କରନ୍ତୁ ଏବଂ ଏହି ଯେଉଁ ପାଣି ଆପଣ ନେଇଥିଲେ ଜୁଆଣୀକୁ ରାତିରେ ବତୁରେଇଥିଲେ ଗୋଟେ ଚାମଚ ଜୁଆଣୀକୁ, ତାହାକୁ ଆପଣ ଏଇଥିରେ ଏହି ପ୍ୟାନ୍ରେ ପକାନ୍ତୁ। ପାଖାପାଖି ଆପଣ ଅଧା ଗ୍ଲାସ୍ ପାଣି ନେଇ ନିଅନ୍ତୁ, ଅଧା ଗ୍ଲାସ୍ରୁ ଆପଣ ପାଖାପାଖି 1/3 ବା ଗୋଟେ ଗ୍ଲାସ୍ ଟିକେ କମ୍ ପାଣି ଆପଣ ନେଇ ନିଅନ୍ତୁ। ଏହାକୁ ଆପଣ ଭଲସେ ଫୁଟେଇବା ପାଇଁ ଦିଅନ୍ତୁ ଏବଂ ଏହାକୁ ଫୁଟିବା ପରେ ଆପଣ କ'ଣ କରନ୍ତୁ ନା, ସକାଳୁ ସକାଳୁ ଖାଲି ପେଟରେ ଏହାକୁ ପିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦେଖିଥିବେ ମୋର ଯଦି ସବୁ ଭିଡ଼ିଓ ଆପଣମାନେ ଦେଖୁଥିବେ ଆଉ ଫଲୋ କରୁଥିବେ ଜାଣିଥିବେ, ମୁଁ ସବୁ ଭିଡ଼ିଓରେ କୁହେ ଖାଲି ପେଟରେ ଆପଣଙ୍କୁ ପିଇବାର ଅଛି। ତେବେ ଖାଲି ପେଟରେ ଆମେ ଯାହା ବି ଜିନିଷ ଖାଇଥାଉ ବା ଖାଲି ପେଟରେ ଯାହା ବି ଜିନିଷ ଆମେ ପିଇଥାଉ, ତାହାର କାମ ବା ତାହାର ଅସରଟା ବେଶୀ ହେଇଥାଏ, ଯେଉଁଟାକି ଆପଣ ଦିନସାରା ଯାହା କଲେ ବି ଆପଣଙ୍କୁ ଯେତିକି ଫାଇଦା ନ ମିଳିଥାଏ, କିନ୍ତୁ ଖାଲି ପେଟରେ ସକାଳୁ କରିବା ଦ୍ୱାରା ଆପଣଙ୍କୁ 10 ଗୁଣା ଅଧିକ ଫାଇଦା ମିଳିଥାଏ। ତେଣୁକରି ଏଇଟା ଆପଣଙ୍କୁ ଖାଲି ପେଟରେ ହିଁ ପିଇବାର ଅଛି। ତେବେ ଦେଖନ୍ତୁ, ପାଣିଟି ବର୍ତ୍ତମାନ ଫୁଟି ଯାଇଛି। ଏହିପରି ପାଣି ଫୁଟି ସାରିବା ପରେ ଆପଣ କ'ଣ କରନ୍ତୁ ନା, ଏହାକୁ ଗୋଟେ ଗିନାକୁ ବା ଗୋଟେ ବାଉଲ୍କୁ ଛାଣି ନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିନେଉଛି। ଏବେ ଗୋଟେ ଛଣା ସାହାଯ୍ୟରେ ଆପଣ ଏହିପରି ଭାବରେ ଛାଣି ନିଅନ୍ତୁ ଏବଂ ଏହାକୁ ସକାଳୁ ଆପଣ ଏଥିରେ ଜଷ୍ଟ ଟିକେ କଳା ଲୁଣ ବା ବିଟ ଲୁଣ ବି ଆପଣ ପକାଇ ପାରିବେ। ଏହାକୁ ଆପଣ ସକାଳୁ ଖାଲି ପେଟରେ ପିଇ ନିଅନ୍ତୁ। ତାପରେ ଉଷୁମ ଉଷୁମ ପିଇବେ, ବେଶୀ ଗରମ ପିଇବାର ନାହିଁ କିମ୍ବା ବେଶୀ ଥଣ୍ଡା ବି କରିବାର ନାହିଁ, ଆପଣ ଉଷୁମ ଉଷୁମ ଏହି ପାଣିକୁ ପିଅନ୍ତୁ। ଆଉ ଯଦି ଆପଣଙ୍କୁ ଭୋକଜନିତ ସମସ୍ୟା ହେଉଛି, ପେଟ ଗ୍ୟାସ୍ ହେଇଛି କିମ୍ବା ପେଟ ଜନିତ କୌଣସି ବି ସମସ୍ୟା ହେଇଛି, ଟିକେ ଜିରା ଆଉ ଲୁଣ ଆପଣ ଖାଇ ନିଅନ୍ତୁ। ଦେଖିବେ ତୁରନ୍ତ ଆପଣଙ୍କୁ ଭୋକ ଲାଗିବ, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ ଏବଂ ହଜମ ଶକ୍ତି ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ତେବେ ଦେଖନ୍ତୁ, ଆପଣଙ୍କର ମୁଁ ଏଇଟା 2ଟା ଉପଚାର କହି ରଖିଲି। ପ୍ରଥମେ ଜିରା ଏବଂ ଲୁଣକୁ ଆପଣ ଟିକେ ଖାଇ ନିଅନ୍ତୁ, ଚୋବେଇ ଖାଇ ନିଅନ୍ତୁ କିମ୍ବା ଜିରା ଗୁଣ୍ଡରେ ଲୁଣ ବି ଆଡ଼୍ କରିକି ଆପଣ ଖାଇପାରିବେ। ତାପରେ ଜୁଆଣୀ ପାଣିକୁ ଏହିପରି ଭାବରେ ଫୁଟେଇକି ଆପଣ ଜୁଆଣୀର ପାଣିକୁ ଖାଲି ପେଟରେ ସକାଳୁ ସକାଳୁ ପିଇ ନିଅନ୍ତୁ। ଦେଖିବେ ଦିନସାରା ଆପଣଙ୍କର ଠିକ୍ସେ ଭୋକ ହେବ, ଭୋକ ଅଧିକ ହେବ ଏବଂ ଆପଣଙ୍କୁ ଆପଣଙ୍କର ପେଟ ଜନିତ ପେଟ ଗ୍ୟାସ୍ କିମ୍ବା କୌଣସି ବି ପେଟ ଜନିତ ସମସ୍ୟା ରହିବ ନାହିଁ। ଯାହା ବି ଆପଣ ଖାଇବେ ଆପଣଙ୍କ ହଜମ ବହୁତ ଜଲ୍ଦି ହୋଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ପେଟ ଜନିତ ସମସ୍ୟାର କୌଣସି ବି କମ୍ପ୍ଲେନ୍ ଆପଣଙ୍କୁ ରହିବ ନାହିଁ। ତେବେ ଜୁଆଣୀ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଜୁଆଣୀ ଯଦି ଆପଣ ଆଗରୁ ମଧ୍ୟ ମେଡିସିନ୍ର ଲୋକ ୟୁଜ୍ ନ କରି ଜୁଆଣୀର ୟୁଜ୍ କରୁଥିଲେ, ତେବେ ଆପଣମାନେ ମଧ୍ୟ ମେଡିସିନ୍ର ୟୁଜ୍ ନ କରିକି ଜୁଆଣୀ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ବା ବହୁତ ଭଲ ଫାଇଦା ମିଳିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି ତେବେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗସାଥି ଆଉ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।